ତୁ କଣ ଲାଇଟ୍ କିଛି ପଡ଼ିଲା? ଓଡ଼ିଆ ଭାଷାକୁ ଇମ୍ପୋର୍ଟାନ୍ସ ଦେଉଥିବା ବେଳେ ଆଉ କିଛି ଓଡ଼ିଆ ବଦଳରେ ଇଂଲିଶର ଗୁଣଗାନ କରୁଛନ୍ତି। ସେମିତି ଗୋଟେ ପୁଅର ବାପା ମାଙ୍କ କାହାଣୀ ନେଇ ଆସୁଛନ୍ତି ଶ୍ରୀମାନ ସର୍ବଗିଳା ଆଣ୍ଡ ଶୁଭ୍ରାଂଶୁମାଳା ଦାସ, ଯିଏ କି କହିବେ ପୁଅ ପୁଣି ଓଡ଼ିଆ କହିଲା। ଆଜି ସେମିତି ଘରେ ବନ୍ଧା ହେଇକିରି ପଡ଼ିଥା। ଆରେ, ଆସିବ ଆଜି ତୋ ମମି। ଆରେ, କଣ ହେଲା? ଆରେ, ତାରି ସକାଶେ ମୋ ପୁଅ ବିଗିଡ଼ି ଗଲା ହେଁ। ଆଉ ତା ଦିନେ କୁ ମୋର ଦିନେ। ଆରେ, ଯେତେ ବୁଝେଇ କହିଲି, ସେ ଟୋକା ମୁଁ ସେଇ ପୁରୁଣା ଅଭ୍ୟାସ, ପୁରୁଣା କଥା ଛାଡୁନି। ହଇ ଆଖୁ ବାପା, କିଆ ପାଇଁ ମୋ ଛୁଆଟାକୁ ବାଡେଇ ଘର ଭିତରେ ବାନ୍ଧିକି ପକେଇକି ରଖିଛ? ହାଁ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା ନା କଣ? ଏ, ମୋ ମୁଣ୍ଡ ଠିକ ଅଛି। ମୁଁ ତ ବାଡେଇଛି, ବାନ୍ଧିଛି, ଆହୁରି ପିଟିବି, ଆହୁରି ପିଟିବି। ସବୁ ତମରି ଦୋଷ। ହାଁ? ଆଉ ଏ ଆଖୁ ବାପା, ତମେ କି କଲ? ମୋ ବକଟେ ଛୁଆକୁ ବାଡେଇଲ। ଆଖୁ କିଆରିକି ଧାନ ବିଲ ଭାବି, ଆଖୁ କିଆରିକି ଧାନ ବିଲ ଭାବି ତା ଉପରେ ମଇ ଚଢେଇଲ। କାହିଁକି ଏମିତି ସବୁ କଲ? ହାଁ, ଏ, କାହିଁକି ଏମିତି କଲ? ରଖ ହେ ତମର ସେ ପୁଅ ସୁହାଗ। ହେ, ଏଇ ତମରି ସକାଶେ ମୋ ପୁଅ ଏମିତି ବିଗିଡ଼ିଲା। କଣ? ତମରି ସକାଶେ। କଣ କଣ ନା? କାଇଁ? ମତେ ଟିକେ କଣ ଡାକିଲ? କଣ ଡାକିଲ? ଅଖୁ ବାପା, ରାଗ ତମ ତମ ଛୁଆକୁ ବାଡେଇକି ବାନ୍ଧି ପକେଇଛ, କାହିଁ ମନ ନ ରହିବ? ଅଖୁ ବାପା? କାଇଁ ଅଖା ବାପା ଡାକିଲନି? ଆଖୁ ବସ୍ତା ଡାକିଲନି? କାଇଁ? ହେଇ ହେଇ, ଇଂଲିଶ ତମ ପାଟିରେ ବସୁନି। ଏଇ, କାଇଁ ତମେ କହିଲନି ଆକ୍ସନ ଡାଡି? ଆକ୍ସନ ତମକୁ ଡାଡି? ଶିଖିକିରି ମୋ ପୁଅ ପୁଣି ଓଡ଼ିଆ କହୁଛି। ହାଁ? ହେଁ? କାଇଁ, କଣ ଏମିତି ଅସୁବିଧା ହେଇଗଲା କି ଏଇଠି? ମୁଁ ଯାଇଥିଲି ସ୍କୁଲକୁ, ମୋ ପୁଅର ଯୋଉ ନାଁ ଲେଖା ହବ ସେଇ କଥା ବୁଝିବାକୁ। ତମରି କଥାରେ ପଡି, ତମ କଥାରେ ପଡି 2 ବରଷ ନର୍ସରୀ ଇଂଲିଶ ସ୍କୁଲରେ ତାର ପାଠ ପଢା ହେଲା। ଏଇଠି ମୋ ପୁଅ ଆଉ ଇଂଲିଶ ସ୍କୁଲରେ ପାଠ ପଢିବନି, ଓଡିଆ ସ୍କୁଲରେ ପଢିବ। ସେଠି ମାଗଣାରେ ଖାଇବା, ପୋଷାକ ପତ୍ର ସବୁ ମିଳୁଛି। ସେଇଠି ମୋ ପୁଅ ପାଠ ପଢିବ। ପଢିବନି? କାଇଁ ପଢିବନି? ଆଉ ମୁଁ କହୁଛି ପରା, ପଢିବନି। କାହିଁକି ପଢିବନି? ଏଇ ତମରି ସକାଶେ ଏଇ ବୁଦ୍ଧି ଶିଖେଇବାରୁ ସେ ବନ୍ଧାଇ ମାଡ଼ ଖାଉଛି। ଶିଖି ପରେ ପଢି ପାରିବନି। କାଇଁ, ମୁଁ ଏମିତି କଣଟା କରିଦେଲି? ନାଇଁ ନାଇଁ, କଣଟା କରିଦେଲି ଯେ ମୋ ସକାଶେ ମୋ ଛୁଆଟା ଆଜି ବନ୍ଧା ହେଇକି ପଡିଛି? ଦୋଷଟା କଣ ମୋର? କଣ କଲେ ଜାଣିପାରୁନା? କଣ କଲି? ଆରେ, ପାଦ ନ ଚାଲୁଣୁ, ଦାନ୍ତ ନ ଉଠୁଣୁ, ଦିନ ରାତି ତାକୁ ଘୋଷାଇଲି ବସି। ମୁଣ୍ଡକୁ କହିବୁ ହେଡେ, ହାତକୁ ହ୍ୟାଣ୍ଡ, ଜିଭକୁ ଟଙ୍ଗ, ଏ ସୂତାକୁ କହିବୁ ଥ୍ରେଡ, ଆଖିକି କହିବୁ I. ଆରେ, ଆଖିକି କହିବୁ I. ଆ ଛତୁଟା ବୁଝିଲା, ମୋ ଡାଡି ଭୁଲିଗଲା। କହିଲା, ଲୋ ଡାଡି, ଏ ତୋ ଇଏ ମୋ ଇଏ ମୋ ବୋଉ ପରା ମରିଗଲେ, କାହାକୁ ମୁଁ ଆଉ ଡାକିବି I? ଆରେ, ଶୁଣିଦେଲା ପରେ ଲାଗୁଥିଲା ବୋଧେ ଛାତିକି ବିଧାଟେ ମାଇଲା। ଓ, ପୁଣି ଓଡ଼ିଆ କହିଲା। ଆଁ, ଓଡିଆ କହିଲା ବୋଲି କଣ ଦେଶ ଭାସିଗଲା? ହଇ, ତା ବୋଲି ତାକୁ ଏମିତି ପିଟିବ, ଏମିତି ବାନ୍ଧିକି ଘର ଭିତରେ ପକେଇକି ରଖିବ? ଆଁ? କାଇଁ, ତମେ ଜାଣିଛ ସେତିକି? ଆଉ କଣ? ଆରେ, ଭୋଜି ପାଟି ଥିଲା କ୍ଲବ ଘରଟି, ମୋ ସାଙ୍ଗରେ ସିଏ ଗଲା। ଆରେ, ଆଣ୍ଟି, ମ୍ୟାଡମ ବୋଲି, ମାଉସୀ ମାଉସୀ କାହାକୁ ସେ ଡାକିଥିଲା? ମୋ ଠାରୁ ଧକେଇ ଖାଇଲା। ଇଏ ନନସେନ୍ସ ଟୋକା ପୁଣି ଓଡିଆ କହିଲା। କଣଟା ଅସୁବିଧା ହେଇଗଲା ଓଡିଆ କହିଲା ବୋଲି? ହଇ, ଆଣ୍ଟି ନ ଡାକିକି ମାଉସୀ ଡାକିଦେଲା ତ? ଆଁ, କଣ ଏମିତି ମହାଭାରତ ଅଶୁଦ୍ଧ ହେଇଗଲା ଯେ ମୁଁ ତାକୁ ବାଡେଇଲ? ସେ କହେ, ଗୋଟେ ଅଂଗ୍ରେଜୀ ସ୍କୁଲରେ ପଢିବ ବୋଲିକି ଦିନ ରାତି ମୁଁ ଲାଗିଲି। ଅଳପ ଖୁଆଇକି, ଘଡ଼ିଏ ଶୁଆଇକି, ପାହାନ୍ତା ପହରୁ ଚାହିଁଲି, ଅଂଗ୍ରେଜୀ ଘୋଷେଇ ବସିଲି। ସବୁ କଷ୍ଟ ମୋର ପାଣିରେ ଗଲା, ତ ପୁଅ ପୁଣି ଓଡିଆ କହିଲା। କଣ ହେଇଗଲା ସେଇଠି? କଣ ନଉଛ ବା? ଆଁ? ଏ, ତମେ ସିନା ଖତର ମାଇନର ଫେଲ, ମୁଁ ମୋ କନଭେଣ୍ଟ ପଢୁଛି। 10 କିଲୋ ବସ୍ତା ନେଇ ପିଠିରେ ବସିଛି, ଓଟଟେ ଭଳିଆ ଚାଲୁଛି, ତାର ୱାଟର ବୋଟଲ ଝୁଲୁଛି। କିଲୋ, କ୍ୱାର୍ଟରରେ ଥାଇ ମୁଁ ଦେଖୁଛି, ସେ ଓଲାଙ୍କ ପରିକା ଇଂଲିଶ ଭୁଲିକି ପୁଣି ଓଡ଼ିଆ କହୁଛି। ଆଁ? କାହିଁକି ଏତେ ଗରମ ହଉଛ କହିଲ? ଆଁ? ଆରେ, ଇସ୍କୁଲରୁ ପୁରା ମାଡ଼ ଉଠିଗଲାଣି, ଏ କଥା କଣ ଜାଣିନ? ଯୋଉମାନେ ବାଡଉଛନ୍ତି ତାଙ୍କ ପାଇଁ ଦଣ୍ଡ ମଧ୍ୟ ଅଛି, ଆଇନ କାନୁନ ବାହାରିଲାଣି। ଏ ରଖ ହେ। ଏ ରଖ। କଣ ରଖ? ସ୍କୁଲରେ ସିନା ମାଡ଼ ଉଠିଗଲା, ଆମ ଘରେ ତ ଆଇନି। ମୁଣ୍ଡ ଖରାପ ହେଇଗଲା। ନିଆଁରେ ତାକୁ ଚଲେଇଛି, ଚେଙ୍କ ନଦେଲେ ରାଗ ମୋର ଥଣ୍ଡା ହଉନି, ମନ ମୋର ଜଣା। ଇଏ ନନସେନ୍ସ କୋଉଠି ଗଲା? ମାତୃଭାଷା କହିବ, ଇଜ୍ଜତ ମହତ ପାଇଲା। ଇଏ ମୁଠା ମୁଠା ଟଙ୍କା ପାଣିରେ ଗଲା। ଯେତେ ପ୍ରକାରେ ବୁଝେଇଥିଲି, କିଏ ଟୋକା ପୁଣି ଓଡ଼ିଆ କହିଲା। କଣ ଅସୁବିଧାଟା ସେ ଓଡିଆରେ ଅଛି କହିଲ? ଆଁ? ନାଇଁ ନାଇଁ, କଣ ଅସୁବିଧାଟା ଅଛି? ଏଇ ଆମ ଜଗନ୍ନାଥ ଦାସଙ୍କୁ ଦେଖ। ସିଏ ତ ପୁଣି ଇଂଲିଶ ପଢି ନଥିଲେ, ଗୋଟେ ସୁନ୍ଦର ଭାଗବତ ଲେଖି ପାରିଲେ। ତା ଛଡା ଆମ ଓଡିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଆଁ? କାଗଜ ପତ୍ରରେ ଓଡିଆରେ, ଯୋଉ ଓଡିଆରେ କାଗଜ ପତ୍ର କାମ ହବ ବୋଲି ଏଇ ଏଥିପାଇଁ ଘନ ଘନ ପ୍ରଚାର ଆନ୍ଦୋଳନ ଆ ପାଇଁ ଚାଲିଛି। ତା ଛଡା ଆଁ, ଦେଖ, ସାମ୍ବାଦିକ, ଲେଖକ, କବି ଛକ ବଜାରରେ କଳା ପତାକା ହଲେଇ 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 ଭାଷା ସୁରକ୍ଷା ପାଇଁ ଆନ୍ଦୋଳନ କରୁଛୁ। ମୋ ପୁଅ ସେମିତି ଓଡିଆ କହିଲା, କଣ ଅସୁବିଧା ହେଇଗଲା? ଏଇଠି ଶୁଣ, ସଫା ସଫା କହିଦଉଛି, ମୋ ପୁଅ ଓଡିଆ ସ୍କୁଲରେ ପଢିବ, ସେଇଠି ପଢିଲେ ଚାକିରି କରିବ। ଶାସନ କରି ପକେଇଲେ। ତା ଛଡା ଏ ଅଫିସ ବାଡିରେ ଯେତେ ସବୁ ସରକାରୀ ବାବୁ ମାନେ ଅଛନ୍ତି, ସାହେବ ମାନେ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, ଏ ତାଙ୍କ ପିଲାଙ୍କୁ କଣ ହେଇଥିଲା, ଇଏ ଓଡିଆ ନ ପାଇଁ ଇଂଲିଶରେ ପଢଉଛନ୍ତି। ଆଉ ଏଇଟା ଯଦି କଡା ନିୟମ କରିଦେବେ, ଏ ଅଫିସରେ ସବୁ ଓଡିଆରେ ଚାଲିବ, ଆଉ ଯିଏ ଓଡିଆ ପଢିବ ଚାକିରି ପାଇବ। ଆଉ ତାଙ୍କ ପିଲାମାନେ କଣ ଯାଇକିରି ଘାସ କାଟିବେ? ଏଇଠି ଏଇ ଯୋଉ ବାବୁ ନେତା ମନ୍ତ୍ରୀ କଥା କହିଲ, ସେ ତାଙ୍କ ଛୁଆ ପିଲା, ନାତି ନାତୁଣୀ ଏମାନଙ୍କୁ କାହିଁକି ଓଡିଆ ସ୍କୁଲରେ ତାହେଲେ ପାଠ ପଢଉନାହାନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି। ତମେ ବୁଝିପାରୁନ? ନାଇଁ। ଆରେ, ସେମାନେ ଭାବିଛନ୍ତି ଇଏ ଓଡିଆ ସରକାରୀ ସ୍କୁଲ ଗୁଡାକ ମାଗିଖିଆ, ମାଗନ୍ତା ଖିଆ, ଏ ଦରିଦ୍ରିଆ ସ୍କୁଲ ବୋଲି। ଏ ସେଠି ଖାଲି ମୁଲିଆ ମୁଲି ମୁଣ୍ଡିଆ, ଇଏ ମାଗଣା ମାଗନ୍ତା ଖିଆ ପିଲା ଗୁଡାକ ପଢ। ଆଉ